ଭାରତ ଓ ଇଟାଲୀ ଭିତରେ ଥିବା କୂଟନୈତିକ ସମ୍ପର୍କ ଏକ ନୂଆ ଶିଖରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଭିତରେ ଦ୍ୱିପାକ୍ଷିକ ବୈଠକରେ ଉଭୟ ଦେଶ ନିଜ ସମ୍ପର୍କକୁ ବିଶେଷ ରଣନୈତିକ ସହଭାଗିତା ସ୍ତରକୁ ଉନ୍ନୀତ କରିଛନ୍ତି। ଏହି ପଦକ୍ଷେପ ବୈଶ୍ୱିକ ଭୂ ରାଜନୀତିରେ ଏକ ନୂତନ ସନ୍ତୁଳନ ସୃଷ୍ଟି କରିବାର ସବୁ ସାମର୍ଥ୍ୟ ରଖୁଛି ବୋଲି ଆଲୋଚନା କରାଯାଉଛି। ତେବେ ଗତ 26 ବର୍ଷ ଭିତରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ଥିଲା ପ୍ରଥମ ଦ୍ୱିପାକ୍ଷିକ ଇଟାଲୀ ଗସ୍ତ। ଏହାଦ୍ୱାରା ବହୁ ଦିନର କୂଟନୈତିକ ଦୂରତା ଦୂର ହେବା ସହିତ ଏକ ସୁଦୂର ପ୍ରସାରୀ ସହଯୋଗର ଭିତ୍ତିଭୂମି ସ୍ଥାପନ ହୋଇଛି। ଦ୍ୱିପାକ୍ଷିକ ଆଲୋଚନାରେ ମୁଖ୍ୟ ଏଜେଣ୍ଡା ଥିଲା ଆକ୍ସନ ପ୍ଲାନ୍ 2025ରୁ 2029ର ଉନ୍ମୋଚନ। ଏହି ରୋଡମ୍ୟାପ୍ ଅଧୀନରେ ଉଭୟ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ବାଣିଜ୍ୟକୁ 20 ମିଲିୟନ ୟୁରୋରେ ପହଞ୍ଚାଇବା ପାଇଁ ଏକ ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଭାରତର ଆର୍ଥିକ ବିକାଶରେ 400ରୁ ଅଧିକ ଇଟାଲୀୟ କମ୍ପାନୀ ସକ୍ରିୟ ଅଛନ୍ତି, ଯାହା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ଏହି ବୈଠକରେ ପ୍ରତିରକ୍ଷା ଓ ଅନ୍ୟାନ୍ୟ ରଣନୈତିକ କ୍ଷେତ୍ରକୁ ମଧ୍ୟ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତେବେ ଦୁଇ ଦେଶ ଭିତରେ ପ୍ରତିରକ୍ଷାର ସହଯୋଗକୁ ବ୍ୟାପକ କରାଯିବ, ଯେଉଁଥିରେ ପ୍ରଯୁକ୍ତି ବିଦ୍ୟା ହସ୍ତାନ୍ତର ସାଙ୍ଗକୁ ସାମରିକ ସରଞ୍ଜାମର ମିଳିତ ବିକାଶ ଏବଂ ରଣନୈତିକ ସାମୁଦ୍ରିକ ସୁରକ୍ଷା ଅନ୍ତର୍ଭୁକ୍ତ ହେବ। ଏହି ମିଳିତ ପ୍ରୟାସ ବିଶେଷ କରି ସମୁଦ୍ର ପଥରେ ବାଣିଜ୍ୟିକ ସୁରକ୍ଷା ବଜାୟ ରଖିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।